ବର୍ତ୍ତମାନ ପଶ୍ଚିମାଞ୍ଚଳ ଟିଭିର ଖାସ ଖବର ନେଇ କରିମି ତୃପ୍ତି। ସୁନ୍ଦରଗଡ଼ ମୁଖିଆ ଡାକ୍ତରଖାନା ବୁଲେ 5T ସଚିବ ଭିକେ ପାଣ୍ଡିଆନ, କାମଥି ଅଭେଲା ଲାଗି CDMOଙ୍କୁ କଲେ ସସ୍ପେଣ୍ଡ ଆର୍ ଜିଲ୍ଲାପାଳଙ୍କୁ କାରଣ ଦର୍ଶା ନୋଟିସ। ସୁନ୍ଦରଗଡ଼ CDMOଙ୍କ ନିଲମ୍ବନକେ ପ୍ରତିବାଦ କଲା ଓମ୍ସା ଆର୍ ବିଜେପି, 6 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ। ବିଜେପୁରନେ ତିନି ଦଳର ଜୋରସୋର ପ୍ରଚାର, ଇଆଡ଼େ ବିଜେପି ଆଡ଼ୁ ବୈଜନ୍ତ ପଣ୍ଡା ଆର୍ ଜୁଏଲ ଓରାମ ଲାଗିଲେ ପ୍ରଚାର କାମଥି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଥି ଦିଆଲି ଦିନେ ହେବା ପରୀକ୍ଷା, ସମ୍ବଲପୁର ଶାସନ ଥାନା ପିଥମପୁର ଗାଁ ଥି ବଲି ପ୍ରଥା ଉଚ୍ଛେଦ, କୁଚିଣ୍ଡା ବାଇପାସ୍ ବାଟ ପାଲଟିଛେ ମରଣ ଯନ୍ତ୍ରା, ସୋନପୁର ବିନକାନେ ହେଲା ଝାମୁଯାତ୍ରା, ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲାନେ କିଡ଼ନୀ ରୋଗ ଦାଉ ସାଧୁଛେ, ବଲାଙ୍ଗୀର ନୁ 41 ଜଣ ଦାଦନ ସର୍ଦ୍ଦାର ଗିରଫ, ଝାରସୁଗୁଡ଼ାନେ କୋର୍ଟ କମ୍ପ୍ଲେକ୍ସ ଉଦ୍ଘାଟନ ନାଇଁ ହେବାର ଲାଗି ଅସନ୍ତୋଷ, ବରପାଲିନେ ପ୍ରଚାର ଲାଗି ବିଜେଡି ବିଜେପି ଆଡ଼ୁ ଆସିଲେ ହିରୋଇନ, ଆର୍ ଜାତୀୟ ଜୁଡ଼ୋ ଥି ସମ୍ବଲପୁର ଭାଗ ନେବେ 3 ପ୍ରତିଯୋଗୀ। ଆଜି ଖାସ ଖବର କେ ଇନେ ରଖମା, ଜୁହାର।